ଗରିବଙ୍କ ଉପରେ ସତେକି ଦାଉ ସାଧୁଛି ଭାଗ୍ୟ। କୋଳକୁ ପୁଅଟିଏ ଝିଅଟିଏ ଦେଇଛନ୍ତି ଈଶ୍ୱର, ହେଲେ ଦୁଇ ସନ୍ତାନଙ୍କୁ ଠିଆ ହେବାର ସାମର୍ଥ୍ୟ ଦେଇନାହାନ୍ତି। ଉଭୟଙ୍କ ଅବସ୍ଥା ଖରାପ। ଜଣେ ମା କୋଳରେ ପଡ଼ି ରହୁଛି, ଆଉ ଜଣଙ୍କୁ ଧରି ବସୁଛନ୍ତି ବାପା। ଏହି ଅସହାୟ ପରିବାର ରହୁଛନ୍ତି ନୂଆଗଡ଼ ପଞ୍ଚାୟତ ଭୀମାନାସି ଗାଁରେ। ଗାଁର ଶଙ୍କର ମାଇତିଙ୍କ ଦିବ୍ୟାଙ୍ଗ ଝିଅ ପୁଅକୁ ନେଇ ଚିନ୍ତାରେ ଏବେ ପରିବାର। ଦାରିଦ୍ର୍ୟତାର ତାଡ଼ନାରେ ମୂଲ ଲାଗି ପ୍ରତ୍ୟେକ ଦିନ ଯାହା ରୋଜଗାର ହୁଏ, ସେଥିରେ ହିଁ ମୁଠାଏ ଦାନା ଯୋଗାଡ଼ କରିବା ଦୂରର କଥା ହୋଇଯାଏ। ରୋଗିଣା ପିଲାଙ୍କ ପାଇଁ ଔଷଧ କିଣିବା ତ କାଠିକର ପାଠ ହୋଇପଡ଼େ। ଏବେ କିନ୍ତୁ ସେମାନଙ୍କୁ ଆବଶ୍ୟକ ବହୁତ କୋଡ଼ିଏ ଟଙ୍କା, ଯାହା ତାଙ୍କ କ୍ଷେତ୍ରରେ ଅସମ୍ଭବ। ବିବାହର କିଛି ବର୍ଷ ପରେ କୋଳକୁ ଆସିଲା ଝିଅଟିଏ। ପରିବାରରେ ହସଖୁସିର ମାହୋଲ ଜମି ଆସୁଥିବା ବେଳେ ହଠାତ୍ ଘୁଟି ଆସିଲା ଅଦିନିଆ କଳା ବାଦଲ। ଝିଅଟି ଜନ୍ମ ହେବାର 6 ମାସ ପରେ ଦୂରାରୋଗ୍ୟରେ ପୀଡ଼ିତ ହେଲା। କେତେ ଡାକ୍ତର ଦେଖାଇଲେ ହେଲେ କିଛି ସୁଫଳ ମିଳିଲାନି। କିଏ କହିଲା ଭଲ ଗଣ୍ଡେ ଖାଇବାକୁ ଦିଅ, ତ ଆଉ କିଏ କହିଲା ଦାମୀ ଔଷଧ କିଣି ଆଣିଦିଅ। ସବୁ କରିଲେ ମାତ୍ର ଝିଅଟି ଗୁରୁଣ୍ଡିବା ପରେ ପରେ ହୋଇଯାଇଥିଲା ଦିବ୍ୟାଙ୍ଗ। ହାତ ଗୋଡ଼ ଆଉ କାମ କଲା ନାହିଁ। ଝିଅକୁ ନେଇ ଦୁଃଖର ବୋଝ ବଢ଼ି ଚାଲିଥିଲା ବାପା ମାଆଙ୍କ ମୁଣ୍ଡରେ। ଡାକ୍ତରଙ୍କର ଔଷଧ ଚାଲିଥିଲା, ଆଉ ତାର ଠିକ 4 ବର୍ଷ ପରେ ପୁଣି ଥରେ କୋଳକୁ ଆସିଥିଲା। ବିଧିର ବିଧାନ ବି ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଅ ଜନ୍ମ ହେବା ପରେ ତାର ହାବଭାବ ବାପା ମାଆଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ଯେହେତୁ ଝିଅଟି ଏମିତି, ପୁଅକୁ କିଛି ହେଇଯାଇନି ତ, କେବଳ ସେତିକି ଜାଣିବା ପାଇଁ ସଙ୍ଗେ ସଙ୍ଗେ ଛୁଟି ଯାଇଥିଲେ କଟକ ଶିଶୁ ଭବନକୁ। ସେଠାରେ କିନ୍ତୁ ଜାଣିବାକୁ ପାଇଲେ ପୁଅ ତାଙ୍କର ଦିବ୍ୟାଙ୍ଗ ହୋଇ ଜନ୍ମ ନେଇଛି। ଏତିକି ଶୁଣିବା ପରେ ସତେକି ପାଦ ତଳୁ ମାଟି ଖସି ଯାଇଥିଲା ବାପା ମାଆଙ୍କର। ତା ଭିତରେ ଗୋଟିଏ ଭଲ କଥା କହିଥିଲେ ଡାକ୍ତର, ଯଦି ଚିକିତ୍ସା ପାଇଁ ଅଧିକ ପଇସା ଖର୍ଚ୍ଚ କରାଯାଏ ତେବେ ପୁଅଟି ହୁଏତ ଭଲ ହୋଇଯାଇପାରେ। ହେଲେ ଦୁଃଖ ହେଉଛି, ଟଙ୍କାଟେ ଅଣ୍ଟିରେ ନଥିବା ବେଳେ ଅଧିକ ଟଙ୍କା କେଉଁଠୁ ଆଣିବେ? ଏହି ପରିବାରର ଅବସ୍ଥା କଥା ଆମ ପାରାଦୀପ ପ୍ରତିନିଧି ହରିଶ୍ଚନ୍ଦ୍ର ଲେଙ୍କାଙ୍କ କାନରେ ପଡ଼ିଥିଲା। ସେ ପହଞ୍ଚି ଯାଇଥିଲେ ଭୀମାନାସି ଗାଁରେ। ବାପା ମା ଓ ପତ୍ନୀ ଦୁଇ ଛୁଆଙ୍କୁ ନେଇ ଏହି ଝାଟିମାଟି ଘରେ ରହୁଛନ୍ତି ଶଙ୍କର ମାଇତି। ପରିବାରରେ 6 ପ୍ରାଣୀ। ଦିନ ମଜୁରିଆ ଭାବରେ ଯାହା ମୂଲ ଲାଗି ରୋଜଗାର କରୁଛନ୍ତି ସେତିକି ହିଁ ତାଙ୍କର ସମ୍ବଳ। ଅଭାବ ଅନାଟନରେ ରହୁଥିବା ଶଙ୍କର ମାଇତି ଚାହିଁ ମଧ୍ୟ ନିଜ ପିଲାଙ୍କୁ ଠିକ୍ କରିପାରୁନାହାନ୍ତି। ଆମ ପ୍ରତିନିଧିଙ୍କୁ ଭେଟିବା ପରେ ପୁଳାଏ ଆଶା ଜାବୁଡ଼ି ଧରିଛନ୍ତି ଶଙ୍କର। ଆମ ଦର୍ଶକ ଅନେକ ପରିବାରଙ୍କୁ ବିପଦରୁ ବଞ୍ଚାଇଥିବା ଖବର ଶଙ୍କର ଶୁଣିଛନ୍ତି। ତେଣୁ ପିଲା ଦୁଇଙ୍କ ବାପା ମା କାକୁତି ମିନତି ହୋଇ ଆମ ପ୍ରତିନିଧିଙ୍କ ସାମ୍ନାରେ ଗୁହାରି କରି ପକାଇଛନ୍ତି। ରାଜ୍ୟ ସରକାର, ଜନତା, ସ୍ଥାନୀୟ ଶିଳ୍ପ ସଂସ୍ଥା ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବଦାନ୍ୟ ବ୍ୟକ୍ତି ବିଶେଷଙ୍କୁ ଆମ କ୍ୟାମେରା ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ଦିନ ମଜୁରିଆ ବାପାଟିର 2 ଦିବ୍ୟାଙ୍ଗ ଶିଶୁଙ୍କ ଚିକିତ୍ସା ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର। ଯଦି ରାଜ୍ୟ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରନ୍ତେ ତେବେ ଏହି ପରିବାରଟା ଟିକେ ଦମ୍ଭରେ ଠିଆ ହୋଇପାରନ୍ତା, ପିଲାମାନେ ନିଜ ଗୋଡ଼ରେ ଟିକେ ଠିଆ ହୋଇପାରନ୍ତେ। ଝିଅ ଯେତେବେଳେ ପ୍ରଥମେ ଜନ୍ମ ହେଲା 6 ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, 6 ମାସ ପରେ ତାକୁ ପିଉଳା ଭାତଟା ହେଲା। ଡକ୍ଟର ଦେଖେଇଲୁ ଭଲ ମନ୍ଦ ସବୁ ଏଗାର ଦୌଡ଼ାଦୌଡ଼ି କରି ଚାଲିଲୁ, ଧୀରେ ଧୀରେ ତାକୁ ଖୁଆଇବାକୁ ହେଲା, ଉଠା ବସା ସବୁ କଲୁ। ତାପରେ ପୁଅଟି ହେଲା, ପୁଅ ହେଲା ପରେ ସିଜରିଂ ହେଲା। ସିଜରିଂରୁ ଏୟାରପୋର୍ଟ କରିଦେଲେ ଶିଶୁ ଭବନକୁ। ଶିଶୁ ଭବନରେ 2 ମାସ ରହିଲୁ। 2 ମାସ ରହିଲା ପରେ ଡକ୍ଟର କହିଲା ଭଲ ଖାଇବା, ଭଲ ଡକ୍ଟର ଟିକେ ଦେଖେଇଲେ ଛୁଆ ଆଗେଇବ। ତେଣୁକରି ଆମେ ତାଙ୍କୁ କହିଲୁ ପଇସା ପତ୍ର ତ ଯେତିକି ନେଇଥିଲୁ ସବୁ ଶେଷ ହୋଇଗଲା, ଯାହା ଦ୍ୱାରା ଯାହା ନେଇଥିଲୁ ସବୁ ଶେଷ ହୋଇଗଲା। ପୁଣି ତାକୁ ନେଇ ପଳେଇ ଆଇଲୁ। ଦିନ ମଜୁରିଆ ହେଇକି ଚାଲିଛି। ସରକାରକୁ ଅନୁରୋଧ କରୁଛୁ ଟିକେ ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଛୁଆ ପିଲାକୁ ଟିକେ ଭଲ ଡକ୍ଟର ଭଲ ଖାଇବା ପିଇବା ଟିକେ ଦେଇପାରିବୁ ସାହାଯ୍ୟ। ଆମ ସରପଞ୍ଚ ଟିକେ ଜଣେଇଦେଲୁ, ସରପଞ୍ଚ କହିଛନ୍ତି ଆମେ ଯାହା ଆମେ ଯେତିକି ପାରିବୁ ସେତିକି ସାହାଯ୍ୟ ଆମେ କରିପାରିବୁ। ଝିଅ ପୁଅକୁ ଯଦି କିଏ ଟିକେ ସାହାଯ୍ୟ କରନ୍ତେ, ଆମର ତ ଖଟିକି ସବୁଦିନ କାମ କରିବାକୁ ଯାଆନ୍ତି, ଔଷଧ ଖାଇବାରେ ଖର୍ଚ୍ଚରେ ତାଙ୍କର ତ ଅଣ୍ଟୁନି ଆମ ଅବସ୍ଥା ଯାହା, ତାଙ୍କୁ କିଏ ଟିକେ ସାହାଯ୍ୟ ଯଦି ଆମକୁ ଟିକେ କରନ୍ତେ ତାହେଲେ ଝିଅ ପୁଅ ଟିକେ ଭଲ ହେଇଯାଆନ୍ତା। କିଛି ତ ସରକାରୀ ସହାୟତା ଏବେ ତ ମିଳିନି, ଯାହା ଆମେ ଖଟି ଖଟିକି ସିଏ ଯାହା କରୁଛନ୍ତି ଆଉ। ଝିଅ ପୁଅକୁ ଡାକ୍ତର ଦେଖେଇବାକୁ, ମେଡ଼ିସିନ୍ ଦେବାକୁ, ପୁଅ କିଛି ଭାତ ଖାଇପାରୁନି, ତା'ର ଖାଦ୍ୟ ଆଣିବାକୁ,
ଡାକ୍ତର ସେ ଡାକ୍ତର ହେଇକା ତ ସେ ପିଲାର ତ ଜୀବନ ନାହିଁ ଯେ ଆଣିକି ଏଇଟା ଦାନା ଦେବେ ପିଲାଙ୍କ ପ୍ରତି, ଆଉ କୌଣସି ତ ସରକାର ସାହାଯ୍ୟ ସୁଯୋଗ କିଛି ମିଳୁନି। ତେଣୁ ଆଶା ଅଛି ପିଲା ଭଲ ହେଇଯିବାର ଆଶା ଅଛି, ତଥାପି ତ ପିଲାଙ୍କ ମୁହଁ ଦେଖିଲେ ମନ ଖରାପ ହେଇଯାଉଛି। ଆଉ ଯାହା ରୋଜଗାର କରୁଛି ନିଜ ପେଟକୁ ଅଣ୍ଟୁନି, ପିଲାଙ୍କୁ ଔଷଧ ଦେଉଛି, ଯେଉଁ ମିଠା ଆଣୁଛି ଦେଉଛି, ଯେତେବେଳେ ପାଉଛି ଦେଉଛି, ନହେଲା ନାହିଁ ସେମିତି ରହୁଛି, ରୋଜଗାର କମ୍। ସେ ନାତି ନାତୁଣୀ ଦୁଇଟା ଯାକ ତା'ର ଏମିତି ଅବସ୍ଥା। ଆଉ ସରକାରଙ୍କୁ ତ ସାହାଯ୍ୟ ମାଗୁ, କିଛି ଯଦି ସାହାଯ୍ୟ କରନ୍ତା ଆମ ନାତି ନାତୁଣୀ ଟିକେ ବଞ୍ଚିଯାଆନ୍ତା। ଯିଏ ଯେଉଁ ବଡ଼ ବଡ଼ିଆ ଲୋକ ତାଙ୍କୁ ମୁଁ ଅନୁରୋଧ କରୁଛି, ମୋ ନାତି ନାତୁଣୀଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଟିକେ ପିଲା ଉଠି ଯାଆନ୍ତୁ। ଆଜି ଜାନକୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ତାଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ, ଏବଂ ପାଖାପାଖି ଯେଉଁ ଆମର ଅଛନ୍ତି ଯେଉଁ ସଂଗଠନମାନେ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଯଦି ତାଙ୍କୁ ସହଯୋଗ କରେ ତାହେଲେ ସେମାନେ ହୁଏତ ଆର୍ଥିକ ଇଏରୁ ବଞ୍ଚିତ ହୁଅନ୍ତେ। ଆମେ ତାଙ୍କୁ 100% ଚେଷ୍ଟା କରିବୁ, ତାଙ୍କୁ ସହଯୋଗ କରିବୁ। ସରକାରଙ୍କ ସ୍କିମ୍ କ'ଣ, ଆମର ଜାନକୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ନିହାତି ଚେଷ୍ଟା କରିବୁ ତାଙ୍କର କେମିତି ଉତ୍ତମ ଚିକିତ୍ସା ହୋଇପାରିବ, ଏବଂ ତାଙ୍କର ଆର୍ଥିକ ଅନଟନ ଯୋଗୁଁ ଯେଉଁ ଅବସ୍ଥାରେ ସେ ଘର ଦ୍ୱାର ଚଳାଉଛନ୍ତି, ତାଙ୍କ ଆର୍ଥିକ ଅବସ୍ଥା କେମିତି ସୁଧାର ଆସିବ ସେଥିପ୍ରତି ଆମେ ମଧ୍ୟ ଧ୍ୟାନ ଦେବୁ, ଏବଂ ସ୍ଥାନୀୟ ପ୍ରଶାସନକୁ କହୁଛୁ ସେମାନେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆକ୍ଚୁଆଲି ଏଇଟା ଯେଉଁମାନେ ମା ସେ ଧୈର୍ଯ୍ୟ ଧରି କେବେ ରହିପାରିବନି, କଷ୍ଟ ବି ଲାଗୁଛି ବହୁତ। ତାଙ୍କୁ ଯେତିକି ସମ୍ଭବ ମୁଁ ଆମ ତରଫରୁ ଆମେ ସାହାଯ୍ୟ କରିବୁ, କମ୍ପାନୀକୁ ରିକ୍ୱେଷ୍ଟ କରିବୁ। ତାଙ୍କ ବାପା ଯେଉଁ ଦିନ ମଜୁରିଆ କାମ କରୁଛନ୍ତି, ମାନେ ସବୁଦିନ କାମ ଯେମିତି ହେବ ଗୋଟେ ସେଇ ହିସାବରେ କାମ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପରିବାରକୁ ଦେଖିବା ପରେ, ପିଲାଗୁଡ଼ିଙ୍କର ଅବସ୍ଥା କଥା ଦେଖିବା ପରେ କିଛି ବି ସହଯୋଗ ପାଇଁ ଆଗେଇ ଆସିବାକୁ ଚାହୁଁଛନ୍ତି, ତେବେ ଏଇଠାରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି, ତା ସହ ଯୋଗାଯୋଗ ପାଇଁ ଫୋନ୍ ନମ୍ବର ମଧ୍ୟ ରହିଛି। ଆପଣ କଥା ହୁଅନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।